ରଥଯାତ୍ରାରେ ଯାଆନ୍ତୁ ଶ୍ରୀକ୍ଷେତ୍ର, ମିଳିବ କୋଟି କୋଟି ଜନ୍ମର ପୁଣ୍ୟ। ଗୋଟିଏ ଦର୍ଶନରେ ଶତକୋଟି ଜନ୍ମର ପାପ ହେବ କ୍ଷୟ। ଧାଡ଼ି ପହଣ୍ଡିରେ ଆସି ଭକ୍ତଙ୍କୁ ପୁଣ୍ୟ ପ୍ରଦାନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀଗୁଣ୍ଡିଚା ଯାତ୍ରା ହିଁ ଶ୍ରେଷ୍ଠ। ଏନେଇ ସ୍କନ୍ଧ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି। ଏପରିକି ଏହି ଘୋଷଯାତ୍ରାକୁ ନିର୍ମଳ ମନରେ ଯେଉଁ ଭକ୍ତ ଦର୍ଶନ କରେ, ତାର ଶତକୋଟି ଜନ୍ମର ପାପରାଶି କ୍ଷଣକେ ନଷ୍ଟ ହୁଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ଏହି ଗୁଣ୍ଡିଚା ଯାତ୍ରା ବିଶ୍ୱର 1 ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ସହ ସମାନ ବୋଲି ଜନଶ୍ରୁତି ରହିଛି। ପୌରାଣିକ କଥା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରରେ ରତ୍ନବେଦୀରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ଥରେ ମାତ୍ର ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ। ତେଣୁ ଆଉ ଡେରି ନକରି ଗୁଣ୍ଡିଚା ଯାତ୍ରାରେ ବଡ଼ ଠାକୁରଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।